ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ, ଠିକ୍ ଅଛି, ଏଇ ଚ୍ୟାନେଲର। ଆଉ ମୁଁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ ମୋ ବାପା ଜଣେ ଚାଷୀ। କୋଉଠି ନା କୋଉଠି ଆମେ ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକ। ସ୍ୱପ୍ନ ଦେଖିଲେ ହିଁ ସ୍ୱପ୍ନ ପୂରଣ ହୁଏ, ଯୋଉଟାକି ମୁଁ ଗୋଟେ ଛୋଟ ସ୍ୱପ୍ନ ଦେଖିଛି, ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହବା। ଆଉ ଗୋଟେ କଥା କହିବାକୁ ଦେବାକୁ ଚାହେଁ, ମୁଁ ଗୋଟେ ଏମିତି ପିଲା ଯେ ଆମ ଗାଁର ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ଓପନ କରିକି ଭିଡ଼ିଓ ବନାଉଛି, ଯାହା ମାଧ୍ୟମରେ ଲୋକମାନେ, ଆମ ଗାଁର କିଛି ଲୋକ ଅଛନ୍ତି, ଦେଖିକି ମତେ ହସୁଛନ୍ତି ବା ମଜା କରୁଛନ୍ତି। ତ ମତେ କିଛି ଫରକ ପଡୁନି। ଫରକ ଏଇଥିପାଇଁ ପଡୁନି, କାରଣ ଯେତେବେଳେ ଖରାପ ସମୟ ଚାଲିବ, ସେତେବେଳେ ନିଜ ସହିତ ନିଜକୁ ହିଁ ଠିଆ ହେବାକୁ ପଡିବ ଆଉ ନିଜ ଫ୍ୟାମିଲି ସହିତ ଠିଆ ହେବାକୁ ପଡିବ। କାରଣ ଯୋଉମାନେ ମଜାକ ଉଡଉଛନ୍ତି, ସେମାନେ ଭାଇ ଠିଆ ହେବେନି। ମୁଁ ଚାରିଟା ଲୋକଙ୍କ ବିଷୟରେ ଏଇଥିପାଇଁ ଭାବେନି କି ସେ ଚାରିଟା ଲୋକ ଖରାପ ସମୟରେ ଆସିକି କେବେ ବି ଠିଆ ହେବେ। ଲୋକ ମଜାକ ଉଡେଇ ପାରନ୍ତି, କିନ୍ତୁ ଦୁଃଖ ସମୟରେ କେବେ ସାଥ ଦେବେ, ଆପଣମାନେ ବି ମନେ ରଖିବେ। ତ ଆପଣମାନେ, ଗୋଟେ କଥା କହିବାକୁ ଚାହିଁବି, ବହୁତ ସାରା ସ୍ୱପ୍ନ ଅଛି କି ଦେଖନ୍ତୁ, ଏମିତି ବି ଲୋକ ଅଛନ୍ତି, ସେମାନେ ଖାଇବା ପାଇଁ ବି ଗୋଟେ ଭାତଟେ ପାଉନାହାନ୍ତି ବା ଖାଇବାକୁ ବି ପାଉନାହାନ୍ତି। ଏମିତି ବି ଲୋକ ଅଛନ୍ତି, ପିନ୍ଧିବା ପାଇଁ ଡ୍ରେସ୍ ପାଉନାହାନ୍ତି। ଆଉ ମୁଁ ବହୁତ କିଛି ଭାବିଛି କି ଯେ ସେମାନଙ୍କ ପାଇଁ କିଛି କରିବି ମୁଁ ଗ୍ରୋ କଲେ। ତ ଆଶା କରିବି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସେଇଟା ସମ୍ଭବ ହେଇପାରିବ ଆପଣମାନଙ୍କର ସପୋର୍ଟ ମାଧ୍ୟମରେ। ତ ନିହାତି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିବି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବି ଏବଂ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ମୋର ବି ଗୋଟେ ଡ୍ରିମ୍ ଅଛି କି ଯେ ଆମ ଓଡ଼ିଶାର କଲଚର ବାହାରେ ରିପ୍ରେଜେଣ୍ଟ କରିବି, ଯାହାଦ୍ୱାରା କି ଲୋକ ଜାଣିବେ କି ହଁ, ଓଡ଼ିଶାରେ ଏମିତି ବି ହଏ। ଆମ ଟୁରିଜମ ଆହୁରି ବଢ଼ିବ, ଠିକ୍ ଅଛି। ଲୋକ ଜାଣିବାକୁ ପାଇବେ, ହଁ, ଓଡ଼ିଶାରେ ଏମିତି ଜାଗା ଅଛି। ଆଉ ମୋର ସେଇଟା ସ୍ୱପ୍ନ ଅଛି, ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହବାକୁ ଚାହେଁ। ଆଉ ମୁଁ ବି ଜଣେଇ ଦେବାକୁ ଚାହେଁ, ହଁ, ଗୋଟେ ଗରିବ ଫ୍ୟାମିଲି ବି ବିଲଙ୍ଗ କରୁଥିବା ପିଲା, ସିଏ ବି ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେଇପାରେ ଆଉ ଗୋଟେ ଚାଷୀର ପୁଅ ବି ଗୋଟେ ୟୁଟ୍ୟୁବର ହେଇପାରେ। ସେଇଟା ସମ୍ଭବ ହେଇପାରିବ ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବାରୁ। ତ ମୁଁ ବି ଚେଷ୍ଟା କରିବି ବ୍ଲଗ ଆଣିବା ପାଇଁ। ଆଉ ମୁଁ ବି ହିନ୍ଦୀରେ ବ୍ଲଗ କରୁଛି, ଯାହାଦ୍ୱାରା କି ଲୋକମାନେ, ବାହାର ଷ୍ଟେଟ୍ର ଲୋକମାନେ ଆମର ଓଡ଼ିଶାର କଲଚର ଜାଣିପାରିବେ, ଠିକ୍ ଅଛି। ମୋର ଯୋଉଟାକି ଅଛି ଶକ୍ତିରଞ୍ଜନ ବ୍ଲଗ୍ସ, ତ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଉ ଏବେ ଏଇ ଚ୍ୟାନେଲଟାରେ ମୁଁ ମୋର ଓଡ଼ିଆ ଭାଷାରେ ବ୍ଲଗ କରିବି। ଏତିକି କହି ରହିଲି, ଜୟ ଜଗନ୍ନାଥ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏତିକି କହି ରହିଲି, ଜୟ ଜଗନ୍ନାଥ।